ଗୁଡ଼୍ ଆଫ୍ଟରନୁନ୍ ଓ ମୁଁ ଆସିଯାଇଛି ଆପଣମାନଙ୍କ ଈଶ୍ୱର। ଆଉ ଏବେ ସମୟ 2:08 ଆଉ ମୁଁ ଯେଉଁ ସ୍କୁଲରେ ଯେଉଁ 18ରୁ 35 ବର୍ଷର ବୟସର ଲୋକମାନଙ୍କର ଯେଉଁ ପଢ଼ାପଢ଼ି କରିନାହାନ୍ତି ସେମାନଙ୍କର ପରୀକ୍ଷାଟା ସାରି ଦେଇକି ଆସିଗଲି। ତାପରେ ବିଶ୍ରାମ କଲି। ଆଉ ଯେହେତୁ ମୋର 2 ଜଣ ଷ୍ଟୁଡ଼େଣ୍ଟ ଆଦର୍ଶ ପାଇଗଲେ, ସେଇ କଳାହାଣ୍ଡିର ଜିତୁ ପାତ୍ର ଆଉ ଜଣେ ଶ୍ରୀୟାଂଶ ବୋଧିଆ, ଏମାନେ 2 ଜଣ ଆମ କଳାହାଣ୍ଡି ଭବାନୀପାଟଣା ବ୍ଲକର ସାଲେଭଟା ଗ୍ରାମର 2 ଜଣ ଷ୍ଟୁଡ଼େଣ୍ଟ ସେଇ ଗାଁର ସ୍କୁଲ। ଏଠି ମୁଁ ଟିଚର୍ ହେବା ପୂର୍ବରୁ ଆଗରୁ ସେମାନଙ୍କୁ ଟ୍ୟୁସନ୍ ପଢ଼ାଉଥିଲି। ଆଉ ସେମାନେ ସେଇ ପଢ଼ାପଢ଼ି ପାଇଁ ମୋତେ ବି ଖୁସି ଲାଗିଲା। ଆଉ ଏବେ ତ ମୁଁ ପଢ଼ାଉ ନାହିଁ, ଆଉ ମୁଁ ଗାଧେଇକି ଆସିଯାଇଛି। ସ୍କୁଲରେ ତ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ ମୋ ଷ୍ଟୁଡ଼େଣ୍ଟମାନଙ୍କ ଆଦର୍ଶ ପାଇବା ଖୁସିରେ ମୁଁ କଲମ ବାଣ୍ଟିଥିଲି। ଆଉ ତାପରେ ଚକୋଲେଟ୍ ମଧ୍ୟ ବାଣ୍ଟିଥିଲି। ସେଇ ଡବା ଦେଖନ୍ତୁ, ଏମିତି ପେନ୍ ଆଉ 9ଟି ସେମାନେ ନେଲେ, ଆଉ ଗୋଟିଏ ମୋ ପାଇଁ ରହିଲା। ଆଉ ଏସବୁ ତ ମୁଁ 180 ଟଙ୍କା ଫୋନ୍ପେ କଲିନି। ମୋ ପାଖରେ 200 ଟଙ୍କା ଥିଲା, ସେଥିପାଇଁ ମୁଁ ସେଇ 200 ଟଙ୍କା ଦେଇଦେଲି। ଆଉ ସେ 20 ଟଙ୍କା ଫେରାଇଲେ। ଆଉ ତାଙ୍କ ଦୋକାନରେ ମୋତେ ତରଭୁଜ ଯେଉଁ କଟା ହୋଇଥିଲା ସେଇଥିରେ ଆଉ କଣ୍ଟା ଚାମଚ ବି ଦେଲେ। ଆଉ ସେଇଥିରେ ମୁଁ ଦେଲି। ଆଉ ଏଇଟା ବି ଯେଉଁ ଦେଇଛନ୍ତି ତାଙ୍କ ଦୋକାନରୁ। ଆଉ ଏଇଟା ବି 23/3/2025 ମସିହାର ଭିଡ଼ିଓ। ମୋତେ ବି ଦେଉଥିଲେ ଯେ ମୁଁ କହିଲି ମୋତେ ଆଉ ଦିଅନ୍ତୁନି, ଆପଣମାନେ ସମସ୍ତେ ବାଣ୍ଟିକି ନିଅନ୍ତୁ। ସମସ୍ତେ ବାଣ୍ଟିଲେ ବହୁତ ଖୁସି ହେଲେ। ଆଉ ମୁଁ ତ ସେଇ 20 ତାରିଖରୁ ପଖାଳ ହିଁ କରୁଛି। ଆଉ ତାଙ୍କ ଘରୁ ଯେଉଁ ଚାଉଳ ଦେଇଛନ୍ତି ସେଇଟା 3 ଦିନ ରୋଷେଇ କରିସାରିଛି। ତାପରେ ଆଜି ବି ସେଇଥିରେ ମୁଁ ଚାଉଳ ନେଇଯିବି ଆଉ ପଖାଳ କରିବି। ଆଉ ପାଣି ସେଇଥିରେ ଆଣିଲି, ରଖିଦେଇଥିଲି। ସେଇଟା ବି ମୋଟର ଚାଲିବା ପରେ ସେଇଥିରେ ଭର୍ତ୍ତି ହୋଇଗଲା। ଆଉ ଯେଉଁ ସଜନା, ଏଇଟା ଆମ ସ୍କୁଲରେ ଗଛ ଅଛି। ସେଇଟା ଆମ ଯେଉଁ ସ୍କୁଲ ପ୍ରେସିଡେଣ୍ଟ ତାଙ୍କ ଘରେ ହିଁ ମୋତେ ଦେଇଥିଲେ। ଆଉ ସେଇଥିରୁ ବି ବହୁତ ତୋଲା ଗଲେ, ସମସ୍ତଙ୍କୁ ବଣ୍ଟାଯାଏ। ମୁଁ ଯେହେତୁ ନେଇନଥିଲି ସେଥିପାଇଁ ତାଙ୍କ ଘରେ ଦେଲି। ଆଉ ଏଇଟାକୁ ମୁଁ ଏବେ ରୋଷେଇ କରିବା ପୂର୍ବରୁ ଖାଇଦିଏ। ସେଇଟାକୁ ହିଁ ସଜନା ଛୁଇଁକୁ ହିଁ ମୁଁ ଆଜି ଟମାଟୋ ଦେଇକି ତରକାରୀ କରିଦେବି।
ଏମିତିଟା ବାହାରିଲା। ବହୁତ ଭଲ ଲାଗୁଛି ଏଇଟା। ଏତେ ଭଲ ଲାଗିଲା ଯେ ଆହୁରି ଖାଇବାକୁ ଇଚ୍ଛା ହେଉଛି, ମାନେ ବହୁତ ଭଲ। ଏଇଟା ଦେଖନ୍ତୁ, କ'ଣ ପଟାଟୋ ସ୍ପାଇସି ବିସ୍କୁଟ୍। ଦେଖନ୍ତୁ, ସେଇଥିରୁ ଚାଉଳ ଆଣିଲେ ଧୋଇ ଦେଇକି ବଡ଼ ବଡ଼ଟା ନେଇଯିବା, ଛୋଟଟା ପରେ ବି କାଟିକି ରୋଷେଇ କରିହେବ। ଏମିତି ଦି ଫାଳ କରିଦେଲି, ଆଉ ଗୋଟିଏ ବେଶୀ ହେବ, ସେଇଟା ଥାଉ। ତାପରେ ଦେଖନ୍ତୁ, ଏ ଟମାଟୋ ଆଣିଲେ, ଟମାଟୋକୁ ଟିକେ ଧୋଇଦେବା।
ଆଉ କାଲି ଦୋକାନରୁ ଶୁଖିଲା ଲଙ୍କା ନେଇଯାଇଛି, ସେଇଥିରୁ ଗୋଟିଏ ଆଣେ, କାଲି ବି ଲଗେଇଥିଲି। ଆଉ 50 ଗ୍ରାମକୁ ଆଉ 15 ଟଙ୍କା, ଏଇଥିରେ ଲଗେଇବି। ଆଉ ମୁଁ ତ ବେଶୀ ତେଲ ଦିଏ, ଆପଣମାନେ ବେଶୀ ତେଲ ଦିଏ ନାହିଁ, ଆପଣମାନେ ଜାଣିଛନ୍ତି ଆଗରୁ। ତେଲ, ଶୁଖିଲା ଲଙ୍କା, ତାପରେ ମୁଁ ଟମାଟୋ ପକାଇ ଦେଇଛି। ଆଉ ତାପରେ ସେଇଟା ଟିକେ ଘାଣ୍ଟ କରିଦେବା, ଚଟଣି ପରିକା ହେଇଗଲେ ତାପରେ ସଜନାକୁ ପକାଇଦେବି। ପୂର୍ବରୁ ଏଇଟାକୁ ଧୋଇ ଦେଇକି ରଖିଦିଏ। ଘାଣ୍ଟ ହେଇଗଲା, ତାପରେ ଦେଖନ୍ତୁ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ଦେଖନ୍ତୁ ଲୁଣ ଦେଇଦେବା।
ପାଣି ଦେଇଦେବା। ତାପରେ ଏଇଟା ସିଝୁ, ତାପରେ ସିଝିଯିବା ପରେ ଓହ୍ଲାଇବା। ତାପରେ ଏଇଥିରେ ଦେଖନ୍ତୁ ଧନିଆ ପତ୍ରଟା ଲଗେଇଦେବା। ଆଉ ଢାଙ୍କିଦେବା, ସେଇଟା ଶୀଘ୍ର ସିଝିଯିବ। ଆଉ ଏଇ ଗାଁରେ ମୋର ପ୍ରଥମ ରୋଷେଇ, ମୋ ଭଡ଼ା ଘରେ ସଜନା ତରକାରୀ। ଏଟାକୁ ସିଝିବାକୁ କିଛି ସମୟ ଲାଗିବ, ଆଉ ପଖାଳ ବି ହେଇଯିବ। ହେଇଯିବା ପରେ ନହେଲେ ମୁଁ ଆଉ ଗୋଟିଏ ଭିଡ଼ିଓରେ ଦେଖେଇବି। ଧନ୍ୟବାଦ।